ନମସ୍କାର, ମୁଁ ସୁବ୍ରତ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ ପୂର୍ଣ୍ଣିମା ଅବସରରେ କିଛି ଛୋଟ କବିତାଟେ ଆପଣଙ୍କ ପାଇଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। କବିତାଟି ହେଲା, ସକାଳୁ ସକାଳୁ ପ୍ରିୟା ମୋର ଆଜି ବଧୂ ବେଶ ସାଜି। ସକାଳୁ ସକାଳୁ ପ୍ରିୟା ମୋର ଆଜି ବଧୂ ବେଶ ସାଜି, ଧୂପ ଦୀପ ନେଇ ହାଜର। ଗୋଡ଼ ମୋର ଛୁଇଁ ପାଦ ଧୂଳି ନେଇ ମୁଣ୍ଡରେ ମାରି କହେ, ତୁମେ ଯେ ଦେବତା ମୋହର, କହେ ତୁମେ ଯେ ଦେବତା ମୋହର। କହିଲି ତାଙ୍କୁ ଚାହିଁ, କହିଲି ତାଙ୍କୁ ଚାହିଁ, ଆହା ପ୍ରିୟା, ଆଜି କି ସୌଭାଗ୍ୟ ମୋହର, ଆହା ପ୍ରିୟା, ଆଜି କି ସୌଭାଗ୍ୟ ମୋହର। ଏତେ ଦିନ ପରେ ଏ ରୂପ ତୁମ ଦେଖି, ଏତେ ଦିନ ପରେ ଏ ରୂପ ତୁମ ଦେଖି, ମନ ମନ୍ତ୍ର ମୁଗ୍ଧ ମୋହର, ମନ ମନ୍ତ୍ର ମୁଗ୍ଧ ମୋହର। କହିଲି ହେ ପ୍ରିୟା ଆଜି, କହିଲି ହେ ପ୍ରିୟା ଆଜି ତୁମ୍ଭ ସ୍ୱରେ, କୁଆଡ଼େ ଗଲା ସେ ଗାଣ୍ଡିବ ଟଙ୍କାର, କୁଆଡ଼େ ଗଲା ସେ ଗାଣ୍ଡିବ ଟଙ୍କାର। ଏତେ ଦିନ ପରେ ଶାନ୍ତ ପଡ଼ିଛି ଏ ଭବନ, ଏତେ ଦିନ ପରେ ଶାନ୍ତ ପଡ଼ିଛି ଏ ଭବନ, କ'ଣ କାନ ଖରାପ ମୋହର, କ'ଣ କାନ ଖରାପ ମୋହର। ପ୍ରିୟା ମୋ ଆସି ପାଖରେ ବସି, ପ୍ରିୟା ମୋ ଆସି ପାଖରେ ବସି, ମୁରୁକେଇ ହସି କହେ, ହେ ପ୍ରାଣନାଥ ମୋହର, କହେ ହେ ପ୍ରାଣନାଥ ମୋହର। ଜାଣିନାହଁ ଆଜି, ଜାଣିନାହଁ ଆଜି ତୁମେ ସତ୍ୟବାନ, ମୁଁ ଯେ ସାବିତ୍ରୀ ତୁମ୍ଭର, ତୁମେ ସତ୍ୟବାନ, ମୁଁ ଯେ ସାବିତ୍ରୀ ତୁମ୍ଭର। ଚୁପ୍ ରହି ତୁମ କଥା ଶୁଣୁଅଛି, ଚୁପ୍ ରହି ତୁମ କଥା ଶୁଣୁଅଛି, କାହିଁ ଯେ ଆଜି ସାବିତ୍ରୀ ପୂଜା ମୋହର, ଆଜି ସାବିତ୍ରୀ ପୂଜା ମୋହର। ଧନ୍ୟବାଦ ଶୁଣୁଥିବାରୁ। ଆଉ ମୋତେ ଲାଗୁଛି ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ମୋ ପ୍ରିୟ ସତ୍ୟବାନ ଭାଇମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଦୟାକରି ଆପଣ ଆପଣ ସାବିତ୍ରୀମାନଙ୍କୁ ଟିକେ ଶୁଣେଇବେ, ସେୟାର ବି କରିଦେବେ ଯଦି ଭଲ ଲାଗୁଛି ତ। ଆଶା କରୁଛି ଆପଣଙ୍କ ଦିନ ଶୁଭମୟ ହଉ। ଶୁଭରାତ୍ରି ଆଉ ଜୟ ଜଗନ୍ନାଥ।